ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେମାନେ ଜାଣିବା କି ଆଠଟି ଇଂଲିଶ ଲଭ୍ ୱାର୍ଡ଼ସ୍ ହିନ୍ଦୀ ଏବଂ ଓଡ଼ିଆରେ ମଧ୍ୟ। ଯଦି ଆପଣମାନେ ଓଡ଼ିଆ ଡିକ୍ସନାରୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଯେଉଁ ସେଣ୍ଟେନ୍ସଟି, ପ୍ରଥମ ଯେଉଁ ୱାର୍ଡ଼ଟି ହେଉଛି, ସେ ହେଉଛି ବ୍ଲାଇଣ୍ଡ ଡେଟ୍ ଏବଂ ତା'ର ହିନ୍ଦୀରେ ହେଉଛି दो अजनबी डेट पर जाना ଏବଂ ଏହାର ଓଡ଼ିଆ ହେଉଛି ଦୁଇ ଜଣ ଅପରିଚିତ ବ୍ୟକ୍ତି, ଅପରିଚିତ ଜଣେ ପୁଅ ଏବଂ ଝିଅ ଡେଟ୍ରେ ଯିବା। ସେକେଣ୍ଡ ହେଉଛି ବ୍ଲାଇଣ୍ଡେଡ଼ ବାଇ ଲଭ୍ ଏବଂ ଏହାର ହିନ୍ଦୀ ହେଉଛି प्यार में अंधा हो जाना ଏବଂ ଏହାର ଓଡ଼ିଆ ହେଉଛି ପ୍ରେମରେ ଅନ୍ଧ ହୋଇଯିବା। ତିନି ନମ୍ବର ହେଉଛି head over heels in love with someone ଏବଂ ଏହାର ହିନ୍ଦୀ ହେଉଛି किसी के प्यार में डूब जाना ଏବଂ ଏହାକୁ ଆମେ ଓଡ଼ିଆରେ କହିପାରିବା କାହା ପ୍ରେମରେ ପୂରାପୂରି ପାଗଳ ହୋଇଯିବା। ଚାରି ନମ୍ବରଟି ହେଉଛି ଅଣ୍ଡର ସମୱାନ୍ ସ୍ପେଲ୍ ଏବଂ ଏହାର ହିନ୍ଦୀ ହେଉଛି किसी से बहुत आकर्षित हो जाना ଏବଂ ଏହାର ଓଡ଼ିଆ ହେଉଛି କାହା ପ୍ରତି ଆକର୍ଷିତ ହେବା। ପାଞ୍ଚ ନମ୍ବର ହେଉଛି ସ୍ମିଟେନ୍ ୱିଥ୍ ସମୱାନ୍ ଏବଂ ଏହାର ହିନ୍ଦୀ ହେଉଛି किसी के साथ पूरे तरीके से प्यार होना। ଓଡ଼ିଆରେ ଆମେ ତାକୁ କହିପାରିବା କି କାହାକୁ ଗଭୀରତା ସହିତ ଭଲ ପାଇବା। ଛଅ ନମ୍ବରରେ ହେଲା ଲଭି ଡବି ଏବଂ ଏହାକୁ ଆମେ ହିନ୍ଦୀରେ କହିବା କି ପବ୍ଲିକାଲି प्यार इज़हार करना ଏବଂ ଓଡ଼ିଆରେ ହେଉଛି ସମସ୍ତଙ୍କ ସାମ୍ନାରେ ପ୍ରେମକୁ ପ୍ରକାଶ କରିବା। ସାତ ନମ୍ବରରେ ହେଲା ସ୍ପ୍ଲିଟ୍ ଅପ୍ ଏବଂ ଏହାର ହିନ୍ଦୀରେ ଆମେ ତାକୁ କହିପାରିବା କି ବ୍ରେକଅପ୍ हो जाना ଏବଂ ଓଡ଼ିଆରେ କହିବା କି ଅଲଗା ହୋଇଯିବା। ଆଠ ନମ୍ବରରେ ହେଲା fall in love with somebody ଏବଂ ଏହାର ଆମେ ତାକୁ ହିନ୍ଦୀରେ କହିପାରିବା किसी के साथ प्यार हो जाना ଏବଂ ଓଡ଼ିଆରେ ହେଉଛି କାହା ସହିତ ପ୍ରେମରେ ପଡ଼ିଯିବା। ନଅ ନମ୍ବରରେ ହେଉଛି ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ଏବଂ ଏହାର ହିନ୍ଦୀ ହେଉଛି पहली नज़र में प्यार हो जाना ଏବଂ ଓଡ଼ିଆରେ ହେଉଛି ପ୍ରଥମ ଦେଖାରେ ପ୍ରେମ ହୋଇଯିବା। ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ଡିକ୍ସନାରୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।